କିଛି ଦିନ ପୂର୍ବରୁ ଟୁଟୁ ଭାଇଙ୍କର ମାନେ ବସନ୍ତ ଅଙ୍କଲଙ୍କର ବର୍ଥ ଆନିଭର୍ସରୀର ଗୋଟେ ଫଙ୍କସନ୍ ରଖା ହେଇଥିଲା। ଟୁଟୁ ଭାଇ ନିଜେ ମତେ ଫୋନ କରିକି କହୁଛନ୍ତି କି ବାବୁନା ତମେ ଜାସ୍ମିନ ରଥକୁ ନେଇକି ଆସ। ମୁଁ କହିଲି ଜାସ୍ମିନ ରଥର ମୁଁ ମ୍ୟାନେଜର ନୁହେଁ, ସିଏ କୋଉଠି ଯିବ କୋଉଠି ନଯିବ ତାର ଡିସିସନ ମୁଁ ନେବିନି, ଆପଣ ଡାଇରେକ୍ଟଲି ତା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ତାପରେ ମତେ କହୁଛନ୍ତି ତମେ ବୁଝିପାରୁନା, ସେ ଫଙ୍କସନ୍ ରେ ଛୋଟ ପିଲାମାନେ ଆସିଲେ ଟିକେ ଗ୍ଲାମର ଆଡ୍ ହବ। କଣ ଗ୍ଲାମର ଆଡ୍ ହବ, ତମ ବାପାଙ୍କର ଡେଥ୍ ଆନିଭର୍ସରୀ ତମେ ସେଲିବ୍ରେଟ କରୁଛ, ତା ଦେହରେ ଗ୍ଲାମର କଣ ସମ୍ପର୍କ ଅଛି? ଆଉ ଏଇଟା ବି ଆପଣ କଲ୍ ରେ ରେକର୍ଡରେ ପାଇପାରିବେ। ତାଙ୍କ ପାଇଁ ମହିଳାମାନେ ହଉଛନ୍ତି ଗୋଟେ ବସ୍ତୁ, ବୁଝିଲେ? ସେ ତାଙ୍କୁ ଟେଷ୍ଟ କରିବେ, ସେ ତାଙ୍କ ନାଁରେ କିଛି ବି କହିଦେଇପାରିବେ, ମଦ ପିଉଛନ୍ତି ହୋଟେଲରେ ରହୁଛନ୍ତି, ତାଙ୍କ ପାଖରେ କିଛି ପ୍ରୁଫ ଅଛି କି? ଆଉ ଯେହେତୁ ସେ ସମସ୍ତଙ୍କୁ ପ୍ରୁଫ ମାଗୁଛନ୍ତି ଆଲିଗେସନ ର, ଆପଣ ମାନେ ଆର୍ଟିଷ୍ଟ ମାନଙ୍କ ପାଖରେ କଣ ପ୍ରୁଫ ଅଛି, ତାଙ୍କ ପାଖରେ କିଛି ପ୍ରୁଫ ଅଛି କି? ସେ ନିଜେ ତାଙ୍କର ଗୋଟେ ଫେସବୁକ୍ ପୋଷ୍ଟରେ ପୋଷ୍ଟ କରିଛନ୍ତି କିଛି ଦିନ ପୂର୍ବରୁ, ଯୋଉ ପୋଷ୍ଟରେ ଇଣ୍ଡଷ୍ଟ୍ରିର ବହୁତ ଗୁଡା ଲୋକ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୁଡା ବି ଅଛନ୍ତି, ଆଉ ତା ଦେହରେ ବି ଟେବୁଲରେ ମଦ ରଖାହେଇଛି, ତା ମାନେ କଣ ସେ ଭୁଲ? ଓକେ।